ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ, ଏ ୱାନ୍ ଫାର୍ମ ହାଉସ୍ ତରଫରୁ ମୁଁ ଅଶୋକ କୁମାର। ଦେଖନ୍ତୁ, ଆମର ଛେଳି ଚରିକିରି ଆସିଲା ପରେ କିଛିଟା ଖାଦ୍ୟର ବନ୍ଦୋବସ୍ତ ହେଇଥିଲା। ଇଏ ଜାମୁ ଡାଳ ସବୁ ଟଙ୍ଗା ହେଇଛି। ଦେଖନ୍ତୁ, କେତେ ଆରାମରେ ସେମାନେ ଛେଳିମାନେ ଖାଉଛନ୍ତି। ଦେଖନ୍ତୁ, ଆରାମରେ ଖାଉଛନ୍ତି। ଆଜି ଆମେ ଡିସ୍କସନ୍ କରିବା ଯେ ଆପଣ ଛେଳି ଫାର୍ମ ଯେତେବେଳେ ଆରମ୍ଭ କରୁଛନ୍ତି, ସେଟା କେଉଁ ଛେଳିରୁ ଆରମ୍ଭ କଲେ ବେଷ୍ଟ ହେବ। ଆପଣ ବ୍ଲାକ୍ ବେଙ୍ଗଲରୁ କରିବେ କି ଗଞ୍ଜାମ ବ୍ରିଡ଼ରୁ କରିବେ କି ବୋୟରରୁ କରିବେ କି ଯମୁନାପାରି କରିବେ କି ସିରୋହି କରିବେ, ଏ ଯେଉଁ ଆଉ ବିଶେଷ ଭାବରେ ମୁଁ ଆପଣଙ୍କ ପାଖରେ ଆଜି ବିସ୍ତୃତ ଭାବରେ ବିବରଣ କରିବି ଯେ actually Black Bengal best for first time or Ganjam breed best? ଆପଣ ଯେତେବେଳେ ଛେଳି ଫାର୍ମର ଚିନ୍ତା କରୁଛନ୍ତି, ପ୍ରଥମେ ଯେତେବେଳେ ଚିନ୍ତା କରୁଛନ୍ତି ଛେଳି ଫାର୍ମ କରିବା ପାଇଁ, ବ୍ଲାକ୍ ବେଙ୍ଗଲରେ ଷ୍ଟାର୍ଟ କରିବେ ନା ଗଞ୍ଜାମ ବ୍ରିଡ଼ରେ ଷ୍ଟାର୍ଟ କରିବେ, ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ୟକ ନଲେଜ ଦେବି। ମୋର ଯେତିକି ନଲେଜ ଅଛି, ମୁଁ ସେଇ ବିଷୟ ସେତିକିରେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଦର୍ଶକ ବନ୍ଧୁ, ମୋର ଚାଷୀ ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଭିଡ଼ିଓଟାକୁ କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୋର ଯେତିକି ନଲେଜ ଭିତରେ ମୁଁ ଆପଣଙ୍କୁ ଯେତିକି ତଥ୍ୟ ଦେଉଛି, ସେଇଟା ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ନାହିଁ। ଆଉ ଭିଡ଼ିଓଟାକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖକୁ ପ୍ରଥମେ ଯାଇପାରୁନାହିଁ। ତେଣୁ ଆପଣ ମୋର ସବୁ ଭିଡ଼ିଓ ଦେଖିପାରୁନାହାନ୍ତି, କିନ୍ତୁ ପଛରେ ବାରମ୍ବାର ଫୋନ୍ କରୁଛନ୍ତି ଯେ ଆପଣଙ୍କର ଭିଡ଼ିଓ ଆସୁନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଗଞ୍ଜାମ ବ୍ରିଡ଼। ଗଞ୍ଜାମ ବ୍ରିଡ଼ର କଢ଼ି ଫିମେଲ୍ ଏଇ। ଦେଖନ୍ତୁ, ୟାର ସାଇନେଜ୍ ଦେଖନ୍ତୁ। ଇଏ ଗୋଟେ ସାଇନେଜ୍ ଦେଖନ୍ତୁ। ୟାର ସ୍କିନ୍ର ସାଇନେଜ୍ ଦେଖନ୍ତୁ। ଆଚ୍ଛା, ଆମେ ଡିସ୍କସନ୍ କରିବା ଯେ ପ୍ରଥମେ ଆପଣ ଯେତେବେଳେ ଗୋଟ୍ ଫାର୍ମର କଥା ଚିନ୍ତା କରୁଛନ୍ତି, ଦେଖନ୍ତୁ, ଇଏ ଗୋଟେ କଢ଼ି। ୟାର ସାଇନେଜ୍ ଦେଖନ୍ତୁ, ଗ୍ଲାମର ଦେଖନ୍ତୁ, ବଡ଼ିର ଗ୍ଲାମର ଦେଖନ୍ତୁ। ପ୍ରଥମେ ଆପଣ ଇଏ ଗୋଟେ ଖାସି। ପ୍ରଥମେ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଗୋଟ୍ ଫାର୍ମ କରିବାକୁ, ଆପଣ କେଉଁ ବ୍ରିଡ଼ରୁ ଷ୍ଟାର୍ଟ କରିବେ? ଗଞ୍ଜାମ ବ୍ରିଡ଼ କରିବେ ନା ବ୍ଲାକ୍ ବେଙ୍ଗଲ? ମୁଁ ଆପଣଙ୍କୁ କିଛିଟା ତଥ୍ୟ ଦେବି। ବ୍ଲାକ୍ ବେଙ୍ଗଲ ବିଷୟରେ କହିବି ଆଉ ଗଞ୍ଜାମ ବ୍ରିଡ଼ ବିଷୟରେ କହିବି। ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗିବ, ଆପଣ ସେଇଥିରୁ ଷ୍ଟାର୍ଟ କରିବେ ପାଇଁ ଚିନ୍ତା କରନ୍ତୁ। ମୋର ବହୁତ ଦର୍ଶକ ବନ୍ଧୁ ବା ଚାଷୀ ଭାଇମାନେ ମୋତେ ଫୋନ୍ କରି ପଚାରୁଛନ୍ତି ଯେ କେଉଁଥିରୁ ଷ୍ଟାର୍ଟ କଲେ ଆକ୍ଚୁଆଲି ଠିକ୍ ହେବ। ତେଣୁ ମୁଁ ନିଜେ ଭୁକ୍ତଭୋଗୀ ହିସାବରେ ମୋର ବ୍ଲାକ୍ ବେଙ୍ଗଲ ଅଛନ୍ତି, ଗଞ୍ଜାମ ବ୍ରିଡ଼ ଅଛି, କ୍ରସ୍ ବ୍ରିଡ଼ ବି ଅଛି, ସିରୋହିର କ୍ରସ୍ ବି ଅଛି, ବୋୟରର କ୍ରସ୍ ବି ଅଛି। ତେଣୁ ମୁଁ ଆପଣଙ୍କୁ ସବୁ ଜିନିଷ ଉପରେ ମୋର ଯେତିକି ନଲେଜ ମୁଁ ଆପଣଙ୍କୁ କହିବି। ଆପଣ ସେଥିରୁ ବେଷ୍ଟ ୱାନ୍ ବାହାର କରିବେ ଯେ ପ୍ରକୃତରେ କେଉଁଟା ଠିକ୍। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ଗୋଟ୍ ଫାର୍ମ କରିବେ, ସେତେବେଳେ ଆପଣଙ୍କ ପାଖରେ ନଲେଜ ବହୁତ କମ୍ ଥାଏ। ଦେଖନ୍ତୁ, ଆପଣଙ୍କ ପାଖରେ ଥିଓରି ନଲେଜ ଥାଇପାରେ, କିନ୍ତୁ ପ୍ରାକ୍ଟିକାଲ ନଲେଜଟା ଆପଣ ବହୁତ କମ୍ ଥିବ ଆପଣଙ୍କ ପାଖରେ। ତେଣୁ ପ୍ରାକ୍ଟିକାଲ ନଲେଜ ଯେତେବେଳେ ଆପଣଙ୍କ ପାଖରେ କମ୍ ଅଛି, ତେଣୁ ସେତେବେଳେ ବି ଆପଣଙ୍କ ପାଖରେ ପୁଞ୍ଜି ବି ବହୁତ କମ୍ ଥିବ। ତେଣୁ କମ୍ ପଇସାରେ କେଉଁ ଜିନିଷଟା ହେଇପାରିବ, ସେଇ ଜିନିଷ ଆପଣ ଚିନ୍ତା କରିବା ଦରକାର। ତେବେ ଆସନ୍ତୁ ଜାଣିବା କେଉଁ ବ୍ରିଡ଼ରେ କଲେ ଠିକ୍ ହେବ। ଦେଖନ୍ତୁ, ଆମର ଅଲ୍ ଓଭର୍ ୱାର୍ଲଡ଼ରେ ବ୍ଲାକ୍ ବେଙ୍ଗଲକୁ ଆମେ ସାଧାରଣତଃ ବୁଝିଥାଉ, ଏଇଟା ହେଉଛି ଦେଶୀ ବ୍ରିଡ଼। କାହିଁକି ବ୍ଲାକ୍ ବେଙ୍ଗଲ, କାହିଁକି ଦେଶୀ ବ୍ରିଡ଼ ବୋଲିବ ନା, ତାର ସାଇଜ୍ ଛୋଟ ଥାଏ ଆଉ ଦେଶୀ ଟାଇପ୍ର ଦିଶନ୍ତି। ସେମାନଙ୍କର ପ୍ରଡ଼କ୍ସନ୍ କ୍ୟାପାବିଲିଟିଟା ଅଧିକ, ବଟ୍ ମିଲ୍କିଂ କାପାସିଟିଟା ବହୁତ କମ୍ ଥାଏ। ସେ ଗୋଟେ ଥରକରେ ଗୋଟାକରୁ ତିନିଟା ଚାରିଟା ପର୍ଯ୍ୟନ୍ତ ବି ଛୁଆ ଦେଇପାରେ, କିନ୍ତୁ ସେମାନଙ୍କର ମିଲ୍କିଂ ପାୱାର କମ୍। ଆଉ ବର୍ଷକୁ ସେ ଦୁଇଥର ଦେଇଦେବ। 12 ମାସ, 13 ମାସ ଭିତରେ ଆପ୍ରୋକ୍ସିମେଟଲି ସେ ଦୁଇଥର ଆପଣଙ୍କୁ କିଡ଼୍ସ ପ୍ରଡକ୍ସନ୍ କରିକି ଦେଇଦେବ। କିନ୍ତୁ ତାଙ୍କର ମୋର୍ଟାଲିଟି ଟିକେ ଅଧିକ ଥାଏ, କିଡ଼୍ସ ମୋର୍ଟାଲିଟିଟା ଟିକେ ଅଧିକ ଥାଏ। କାହିଁକି ନା ଯେହେତୁ ତା'ର ମିଲ୍କିଂ କାପାସିଟିଟା କମ୍ ଥାଏ। ତେଣୁ ଆପଣ ଯେତେବେଳେ ଫାର୍ମ କରୁଛନ୍ତି, ପ୍ରଥମ ଗୋଟ୍ ଫାର୍ମ କରିବା ପାଇଁ ଚିନ୍ତା କରନ୍ତି, ଆପଣ ବ୍ଲାକ୍ ବେଙ୍ଗଲରୁ ହିଁ ଷ୍ଟାର୍ଟ କରିବାଟା ମୋ ମତରେ ବେଷ୍ଟ। କାହିଁକି ନା ବ୍ଲାକ୍ ବେଙ୍ଗଲ ଆପଣଙ୍କୁ କମ୍ ପଇସା ପଡ଼ିବ। କମ୍ ପଇସା ମତଲବ ଆପଣ ଶସ୍ତା, ପୁରା ଶସ୍ତାରେ କୌଣସି ଜିନିଷ କିଣିବା ପାଇଁ ଚେଷ୍ଟା କରନ୍ତୁନି। କାରଣ ବର୍ତ୍ତମାନ ମଟନ୍ ପ୍ରାଇସ୍ ଯାହା ହେଲାଣି ମାର୍କେଟରେ, 800 ଟଙ୍କା ଉପରେ ହେଲାଣି। ତେଣୁ 800 ଟଙ୍କା ହେଲେ ଗୋଟେ ଛେଳି ମିନିମମ୍ 20 କେଜି ନହେଲେ ସେ ପ୍ରେଗନାନ୍ସି ହେଇପାରିବ ହେବନି। ଯଦି ବି ହୁଏ, ସେ ଛୁଆ ବଞ୍ଚେଇବାର କ୍ୟାପାବିଲିଟି ତା ପାଖରେ ବହୁତ କମ୍ ଥିବ। ତେଣୁ ଯଦି 20 କିଲୋରୁ ଆପ୍ରୋକ୍ସିମେଟଲି ୱେଟ୍ ଥାଏ, ତାହେଲେ ଆପଣ ହିସାବ କରନ୍ତୁ, 20 କିଲୋ ହେଲେ ସେଥିରେ ମିନିମମ୍ 10ରୁ 12 କିଲୋ ତା ପାଖରେ ମଟନ୍ ଥିବ। ତ 800 ଟଙ୍କା ହିସାବ କଲେ 9000ରୁ 10,000 ଆପ୍ରୋକ୍ସିମେଟଲି ତା'ର ରେଟ୍ ଆସିବ। ତେଣୁ ଆପଣ ଯଦି ଚିପ୍ ଭାବୁଥିବେ ଯେ ହଁ, 4000, 5000 ଟଙ୍କାରେ ମିଳିଯିବ ଆପଣଙ୍କୁ ଗୋଟ୍, ମିଳିଯିବ, କିନ୍ତୁ ସେ ଛେଳି ଆପଣଙ୍କ ପାଇଁ ସେଫ୍ଟି ହେବନି ବା ସେଇଥିରୁ ଆପଣ ପ୍ରଡକ୍ସନ୍ କରିକିରି ଆପଣ ବିଜନେସ୍ କରିବେ କିମ୍ବା ପ୍ରଫିଟ୍ ଖାଇବେ, ମୋତେ କାହିଁ ଲାଗୁନି। ଆପଣଙ୍କୁ କଷ୍ଟ ଅଧିକ ପଡ଼ିଯାଇପାରେ, କଷ୍ଟ ଅଧିକ, କିନ୍ତୁ କ୍ୱାଲିଟି ଛେଳି କିଣନ୍ତୁ। ଆଉ ଚିପ୍ ଭାବିକିରି ଆପଣ ଶସ୍ତାରେ ନଜର ରଖିକିରି ହୀନସ୍ତା ହେଇଯିବେ, ଆପଣ ଡୁବିଯିବେ। ମୁଁ କହୁନି ଯେ ଆପଣଙ୍କୁ ଛେଳି ଗୋଟାକ ଆପଣ 20,000, 25,000 ଦେଇକିରି ସିରୋହି କିମ୍ବା ଯମୁନାପାରି। ଆପଣ ସେଇ 10-12 ହଜାର ଟଙ୍କା ଭିତରେ ବ୍ଲାକ୍ ବେଙ୍ଗଲରେ ବହୁତ ବଢ଼ିଆ କ୍ୱାଲିଟିର ଛେଳି ଆପଣଙ୍କୁ ମିଳିଯିବ, ଆପଣଙ୍କ ଲୋକାଲରେ ହଉ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଛେଳି ଫାର୍ମ କଥା ଚିନ୍ତା କରୁଛନ୍ତି, ଆପଣ ଯେଉଁଠୁ ମନ ସେଇଠୁ ଯଦି ଛେଳି ଶସ୍ତାରେ କିଣି ଆଣିକିରି ଭାବୁଛନ୍ତି ଯେ ଫାର୍ମ ଷ୍ଟାଣ୍ଡିଂ କରିଦେବେ, ତ ସେଇଟା ଆପଣଙ୍କର ରଙ୍ଗ ଡିସିସନ୍। ଆପଣ କେବେ ବି ଷ୍ଟାଣ୍ଡ କରିପାରିବେନି ମାର୍କେଟରେ। ଆପଣ ଯେଉଁଠୁ ବି କିଣନ୍ତୁ, ଆପଣ ଫାଷ୍ଟ ପତା ଲଗାନ୍ତୁ ସେଠି ସେ ଭ୍ୟାକ୍ସିନ୍ କରିଛି କି ନାହିଁ, PPR ଦେଇଛି କି ନାହିଁ, FMD ଦେଇଛି କି ନାହିଁ, ET ହେଇଛି ନା ନାହିଁ, HS, BQ ଏସବୁ, ଡିୱାରିଂ ପ୍ରପରଲି ବର୍ଷକୁ ତିନି ଥର ଚାରି ଥର କରୁଛନ୍ତି କି ନ, ଏସବୁ ପ୍ରପର୍ ତାଙ୍କର ଷ୍ଟଡ଼ି କରନ୍ତୁ। ଯଦି ଆପଣ ଜାଣିପାରୁଛନ୍ତି ଯେ ନାଇଁ, ପ୍ରପରଲି ସବୁ କିଛି ହେଇଛି, ତାହେଲେ ଆପଣ ସେଠୁ ଆଣନ୍ତୁ। ଅଦରୱାଇଜ୍ ଆପଣ ଯଦି ଯେଉଁଠୁ ନାହିଁ ସେଇଠୁ ଟିକେ ଶସ୍ତା ଭାବିକିରି କିଣି ଆଣିବେ ଛେଳି, ତାହେଲେ ଆପଣ ଡୁବିବାର ଚାନ୍ସ ସେଇଠୁ ଆପଣଙ୍କର ଆରମ୍ଭ ହୁଏ। ମାକ୍ସିମମ୍ ଫାର୍ମ ବନ୍ଦ ହୁଏ କେବଳ ସେଇଥିପାଇଁ, ସେମାନେ ଶସ୍ତା ଚକରରେ ଯେଉଁଠୁ ମନ ସେଇଠୁ ଆଣନ୍ତି ଭାରି। ଶସ୍ତା ବୋଲେ ମତଲବ ନୁହେଁ କି ଆପଣଙ୍କୁ କେହି 10,000, କେହି 10,000 ଟଙ୍କାର ଛେଳିଟାକୁ ଆପଣଙ୍କୁ କେହି 2000 ଟଙ୍କା ଦେବେନି। ସମସ୍ତେ ଜାଣିଛନ୍ତି ଛେଳି ମଟନ୍ ପ୍ରାଇସ୍ ସବୁଠୁ ହାଏଷ୍ଟରେ ରହୁଛି। ଆପଣ କରୋନା ଟାଇମ୍ରେ ବି ଦେଖିଲେ, ମଟନ୍ ପ୍ରାଇସ୍ କେବେ କମି ନଥିଲା। ତେଣୁ ଯିଏ ଛେଳି ଚାଷ କରିଛି, ସେ ବି ଛେଳିର ରେଟ୍ ଜାଣିଛି, ହେଲା କି? କିନ୍ତୁ କେଉଁଠି 500, 300 କେତେବେଳେ କାହାର ଇଏରେ ଆପଣ ଇଏ ସେଇ ଚକରରେ ଭ୍ୟାକ୍ସିନ୍ ହେଇନଥିବ। ଆପଣ ଯଦି କୌଣସି ଫାର୍ମ ହାଉସ୍ରୁ ଛେଳି କିଣିବେ, ତାହେଲେ ଆପଣଙ୍କୁ ଲାଗିବ ଅନ୍ୟ ଅପେକ୍ଷା ଆପଣ 1000 ଟଙ୍କା କିମ୍ବା 500 ଟଙ୍କା କଷ୍ଟ ଅଧିକ ଦେଇକିରି ଆଣୁଛନ୍ତି। କିନ୍ତୁ ଆପଣ ସେ ଜିନିଷଟା ବି ଚିନ୍ତା କରିବା ଦରକାର ଯେ ଆପଣ ଗୋଟେ ସେଫ୍ଟି ଜିନିଷରେ ଆଣିଲେ, ଗୋଟେ ବ୍ରାଣ୍ଡ ଜିନିଷ ଆଣିଲେ, ଗୋଟେ କ୍ୱାଲିଟି ଜିନିଷ ଆଣିଲେ, ଯେଉଁଟାକି ଆପଣ କେବେ ଆପଣଙ୍କୁ ସେ କେବେ ଲୁଜ୍ ଦେବନି। ଯେଉଁ ଫାର୍ମ ଗୁଡ଼ା 3 ବର୍ଷ, 5 ବର୍ଷ, 10 ବର୍ଷ ହେଲା ସେମାନଙ୍କ ପାଖରେ ରଖିଛନ୍ତି ଛେଳି, ସେ ଛେଳି ନିଶ୍ଚିନ୍ତ ଭ୍ୟାକ୍ସିନେଟେଡ଼, ପ୍ରପରଲି ଭ୍ୟାକ୍ସିନେଟେଡ଼ ହେଇକିରି ସେମାନେ ଥିବେ। ବର୍ଷକୁ 5 ବର୍ଷ ସେମାନେ ଭ୍ୟାକ୍ସିନ୍ ହେଇକିରି ଅଛନ୍ତି। ତେଣୁ ସେମାନେ ଇଣ୍ଟରନାଲି ବା ସେମାନଙ୍କର ବଡି ସେଇ ଅନୁସାରେ ଷ୍ଟ୍ରଙ୍ଗ ହେଇଯାଇଥାଏ। ତେଣୁ ସେମାନେ ଏତେ ଶୀଘ୍ର ତାଙ୍କୁ ଡିଜିଜ୍ ଆଟାକ୍ କରିପାରିବେନି। ଯେମିତିକି ଆପଣ ଲୋକାଲିରୁ ଯଦି ଗୋଟେ ଛେଳି ଆଣିବେ କି କିଣିକିରି ଆଣିବେ, ତାହେଲେ ସେ ଯେତେ ଶୀଘ୍ର ଡିଜିଜ୍ରେ ଆଫେକ୍ଟେଡ଼ ହେଇଯିବ। କୌଣସି ଫାର୍ମ ହାଉସ୍ରୁ ଆଣିଲେ, ଯେକୌଣସି ଫାର୍ମ ହାଉସ୍, ଯେଉଁମାନେ 5 ବର୍ଷ, 7 ବର୍ଷ ଧରିକିରି କଣ୍ଟିନ୍ୟୁ କରୁଛନ୍ତି, ସେସବୁ ଏତେ ଶୀଘ୍ର ଡିଜିଜ୍ ସେମାନଙ୍କୁ ଆଫେକ୍ଟେଡ଼ କରିବେ। ହଁ, ଜ୍ୱର, ଥଣ୍ଡା, ଖାସ କିମ୍ବା ଝାଡ଼ା ଏସବୁ ହେଇପାରେ, କିନ୍ତୁ PPR, FMD, ET, HS, BQ ଏସବୁ ହେଇପାରିବା ବହୁତ ଆଶା କମ୍ ଥାଏ। ତେବେ ଆପଣ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କଲେ କ'ଣ ହେବ ନା ଆପଣଙ୍କୁ କଷ୍ଟ ଟିକେ ଅଧିକ ପଡ଼ିବ, କଷ୍ଟ ଟିକେ କମ୍ ପଡ଼ିବ। ଆଉ ଆପଣଙ୍କର ପ୍ରଡକ୍ସନ୍ କାପାସିଟିଟା ବହୁତ ଶୀଘ୍ର ଗ୍ରୋଥ୍ କରିବ। କାରଣ ଗୋଟେ ଛେଳି ବର୍ଷକୁ ନିହାତି ଅତି କମ୍ରେ ବର୍ଷେ ନହେଲେ ବି 14 ମାସରେ 2 ଥର ପ୍ରଡକ୍ସନ୍ ଦେବ। ଆଉ ଅତି କମ୍ଟା ତ ଯଦି କ୍ୱାଲିଟି ଛେଳି ଆଣିଥିବେ ବ୍ଲାକ୍ ବେଙ୍ଗଲ, ଦୁଇଟା ଲେଖେ ନିହାତି ଦେବ, ଦୁଇଟା ଦୁଇଟା ଚାରିଟା। ତ ସେଇଥିରେ ଆପଣଙ୍କର ପ୍ରଡକ୍ସନ୍ଟା ବଢ଼ିଯିବ। ଆଉ ଯେହେତୁ ତାର କଷ୍ଟଟା କମ୍ ଥାଏ, ତେଣୁ ଆପଣ ଯଦି ଧର ଗୋଟେ ମୋର୍ଟାଲିଟି ହେଇଗଲା, ଆପଣଙ୍କୁ ସେତେଟା ବାଧିବନି। ଆପଣ 8-10 ହଜାର ଦେଇକିରି ଆଣିଛନ୍ତି, ମୋର୍ଟାଲିଟି ହେଇଗଲା, ଆପଣ 10,000 ଦେଇକିରି ଆଣିଛନ୍ତି, ଗୋଟେ 10,000 ଖସିଗଲା, କିନ୍ତୁ ଆଉ ଯେଉଁ 10ଟା ଅଛନ୍ତି ସେଥିରୁ ନିହାତି ପ୍ରଡକ୍ସନ୍ ବାହାରି ପଡ଼ିବ। କିନ୍ତୁ ଆପଣ ଯଦି ବୋୟରର ଆଣିଥିବେ, ସପୋଜ୍ ଗୋଟେ ବୋୟରର ଆଣିଲେ, ବୋୟରଟା ଆପଣଙ୍କୁ 25,000ରୁ 30,000 ପଡ଼ିଥିବ। ଆପଣଙ୍କ ପାଖରେ ନଲେଜ୍ ତ ନଥିବ, ବୋୟରଟା ମରିଗଲା, ଆପଣ କ'ଣ କରିବେ? ବୋୟର ଆପଣ କେତେଟା ରଖିଥିବେ? ବୋୟର ଆପଣ ଯେତେବେଳେ ଛେଳି ଫାର୍ମ କରୁଛନ୍ତି, ଫାଷ୍ଟରୁ ଆପଣଙ୍କ ପାଖରେ ପଇସା ନାହିଁ ବୋଲି ତ ଆପଣ ଛେଳି ଫାର୍ମ କଲେ, ନହେଲେ ତ ଆପଣ ଦୋକାନ ଦେଇଥାନ୍ତେ, ଅନ୍ୟ କିଛି ଦେଇ ବିଜନେସ୍ କରିଥାନ୍ତେ। ଛେଳି ଫାର୍ମ ବହୁତ କମ୍ ପଇସାରୁ ବି ଷ୍ଟାର୍ଟ ହେଇଯିବ। ଯଦି ଆପଣ ନିଜେ ଲେବର ହେଇକିରି ମ୍ୟାନେଜ୍ କରିପାରିବେ, ତାହେଲେ ଘର ଛୋଟ କୁଡ଼ିଆ ଘରଟେ କରିଦେଇକିରି ଆପଣ 10-15ଟା ଛେଳିରୁ ବି ଷ୍ଟାର୍ଟ କରିପାରିବେ। କିନ୍ତୁ ଆପଣ ଯଦି ବୋୟର ରଖିବେ, ଗୋଟାକ ତ 25,000, 30,000, 40,000 ଏଇ ଟାଇପ୍ର ପଡ଼ିବ। ଆପଣ ଶିରୋହିର ରଖିବେ, 15-20,000, 25,000 ପଡ଼ିବ। ତେଣୁ ଆପଣ ଗଞ୍ଜାମ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରନ୍ତୁ, ସେଇଟା ଆପଣଙ୍କୁ ବେଷ୍ଟ ହେବ। ତାପରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଯେତେବେଳେ 50-100 ହେଇଯିବ, ସେଇଠୁ ଆପଣ ଆସ୍ତେ ଆସ୍ତେ ବ୍ଲାକ୍ ବେଙ୍ଗଲକୁ କାଟିବେ। ବ୍ଲାକ୍ ବେଙ୍ଗଲରୁ କିଛି କିଛି ଖଟେଇକି ଖସେଇକିରି ଆପଣ ଗଞ୍ଜାମ ବ୍ରିଡ଼ ଆଡ଼କୁ ଯିବେ। ଗଞ୍ଜାମ ବ୍ରିଡ଼ ବି ଲୋକାଲ୍ ବ୍ରିଡ଼। ଦେଖନ୍ତୁ, ଇଏ ହେଉଛି ଗୋଟେ ଗଞ୍ଜାମ ବ୍ରିଡ଼। ଏଇ ଯେ ଆସୁଛି, ୟାର କ୍ୱାଲିଟି ଦେଖନ୍ତୁ, ଲେନ୍ଥ ଦେଖନ୍ତୁ, ହାଇଟ୍ ଦେଖନ୍ତୁ। ଇଏ ଦେଖନ୍ତୁ ଗୋଟେ ଗଞ୍ଜାମ ବ୍ରିଡ଼, ୟାର ଲେନ୍ଥ ଦେଖନ୍ତୁ, ହାଇଟ୍ ଦେଖନ୍ତୁ। ଦେଖନ୍ତୁ, ସେ ଗୋଟେ କଢ଼ିଟେ ଅଛି, ସେଇଟା ଯେଉଁଟା ଧଳା ପଏଣ୍ଟ ଆଉଟ୍ ହେଇକିରି ତାର। ଇଏ ବର୍ତ୍ତମାନ ଆକୁ ବର୍ଷେ 4 ମାସ, ୱାନ୍ ଗୋଟେ ପ୍ରଡକ୍ସନ୍ ଦେଇଦେଇଛି। ଦେଖନ୍ତୁ, ତାର ହାଇଟ୍ ଦେଖନ୍ତୁ। ଇଏ ଯେତେବେଳେ 2 ବର୍ଷ କିମ୍ବା 3 ବର୍ଷ ହେଇଯାଇଥିବ, ଇଏ କିଭଳି ରେଞ୍ଜରେ ଥିବ ଆପଣ ଦେଖନ୍ତୁ। ୟାର ଦେଖନ୍ତୁ। ତେଣୁ ଆପଣ କ୍ୱାଲିଟି ଉପରେ ସବୁବେଳେ କାମ କରନ୍ତୁ। ହୁଏତ ଆପଣଙ୍କୁ କଷ୍ଟ ଟିକେ ଅଧିକ ପଡ଼ିପାରେ, କିନ୍ତୁ କ୍ୱାଲିଟି, ବେଟର୍ କ୍ୱାଲିଟି ଆପଣ ନିଅନ୍ତୁ। ପଇସା ଟିକେ ଅଧିକ ପଡ଼ିପାରେ, କିନ୍ତୁ ଆପଣଙ୍କୁ ସେମାନେ କେବେ ଲୁଜ୍ ଦେବେନି। ଆଉ ଶସ୍ତା ଜିନିଷ ଆପଣ ଖୋଜିବେ, ତାହେଲେ ହୀନସ୍ତାରେ ପଡ଼ିଯିବେ ଆପଣ। ତେଣୁ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ପ୍ରଡକ୍ସନ୍ ଯେତେବେଳେ ଅଧିକ ହେଇଯିବ, ସେତେବେଳେ ଆପଣ ଗଞ୍ଜାମ ବ୍ରିଡ଼ରେ ଷ୍ଟାର୍ଟ କରିବେ। ବ୍ଲାକ୍ ବେଙ୍ଗଲରେ ଅଧିକ ହେଇଗଲେ କ'ଣ, 50-100ରୁ ଅଧିକ ହେଲେ ସେମାନଙ୍କର ମିଲ୍କିଂ ପାୱାରଟା ଯେହେତୁ କମ୍ ଥାଏ, ସେଠି ଛୁଆ ବଞ୍ଚେଇବା ପାଇଁ ଆପଣଙ୍କୁ ବହୁତ ଟେନସନ୍ ରହିଯିବ। କିନ୍ତୁ ଗଞ୍ଜାମ ବ୍ରିଡ଼କି ଗଲେ ଭାରି କ'ଣ, ସେମାନଙ୍କର ସେମାନେ ଗୋଟେ ଛୁଆ ଦେବେ ସତ, ମିଲ୍କିଂ ପାୱାର ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ପଛେ ଆପଣଙ୍କୁ ପ୍ରେସର୍ ପଡ଼ିବନି, କିଛି ଟେନସନ୍ ନେବାକୁ ପଡ଼ିବନି। ସେମାନେ ନିଜେ ନିଜେ ତାଙ୍କ ଛୁଆକୁ ବଞ୍ଚେଇ ଚାଲିବେ। ତେଣୁ ଆପଣଙ୍କ ପାଖରେ ଯେତେବେଳେ 100, 150, 100, 200 ଏଇ ଟାଇପ୍ର ହେଇଯିବ, ସେଥିପାଇଁ ଆପଣଙ୍କୁ ଟେନସନ୍ କିଛି ପଡ଼ିବନି। ସେ ଅଟୋମେଟିକାଲି ତାଙ୍କ ଛୁଆକୁ ସେମାନେ ବଞ୍ଚେଇ ନେବେ, କାରଣ ସେମାନଙ୍କର ମିଲ୍କିଂ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ପ୍ରଡକ୍ସନ୍ ତ ଗୋଟେ ଗୋଟେ ଦୁଇଟା ଦେବେ, ବର୍ଷକୁ ଦୁଇଟା ଦେବେ। ଆପଣ କିନ୍ତୁ ଇଜିଲି ତାକୁ 10,000, 12,000, 15,000 ଏଇ ଟାଇପ୍ର ବିକିଦେବେ, କାରଣ ସିଏ ବି ଗୋଟେ ପୁରା ଲୋକାଲ୍ ବ୍ରିଡ଼। ଗଞ୍ଜାମ ମାନେ ଆମର ଓଡ଼ିଶାର ବ୍ରିଡ଼ ନା, ତେଣୁ ସିଏ ହିଁ ହେଉଛି ଆକ୍ଚୁଆଲି ଲୋକାଲ୍। ଆମେ ବ୍ଲାକ୍ ବେଙ୍ଗଲ କ'ଣ, ତାର ଛୋଟ ସାଇଜ୍ ଯୋଗୁଁ ଆମେ ତାକୁ ଆକ୍ଚୁଆଲି କହୁଛୁ ଯେ ଏଇଟା ହେଉଛି ଦେଶୀ। କିନ୍ତୁ ବେଙ୍ଗଲରୁ ଆସିଥିବାରୁ ସେ ହେଉଛି ବ୍ଲାକ୍ ବେଙ୍ଗଲ, ଯେଉଁ ସେ ଆକ୍ଚୁଆଲି ଦେଶୀ ନୁହଁ। ଗଞ୍ଜାମରୁ ଆସିଥିବାରୁ ଆମେ ଯେମିତି କହୁଛେ ଗଞ୍ଜାମ ବ୍ରିଡ଼, ଗଞ୍ଜାମଟା ଆକ୍ଚୁଆଲି ଲୋକାଲ୍ ନା। ଦେଖନ୍ତୁ, ଇଏ ଗୋଟେ ଗଞ୍ଜାମ ବ୍ରିଡ଼, ଇଏ ଗୋଟେ ଗଞ୍ଜାମ। ଇଏ ଦେଶୀ ସହିତ ସମାନ। ଏମାନେ ପିଓର ଦେଶୀ ନହେଲେ ବି ଏମାନେ ମିକ୍ସ। ଯେଉଁ ଚାଷୀ ଭାଇମାନେ କିମ୍ବା ଦର୍ଶକମାନେ ଆମର ଖାସି ନେବା ପାଇଁ କିମ୍ବା ବ୍ରିଡ଼ର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ରିଡ଼ର ମୋ ପାଖରେ ବର୍ତ୍ତମାନ ତିନିଟା ଆଭେଲେବୁଲ୍ ଅଛନ୍ତି, ସେଲିଂ ପାଇଁ ବି ଅଛନ୍ତି। ଆପଣ ଯଦି ବ୍ରିଡ଼ରର ଅନୁସନ୍ଧାନ କରୁଛନ୍ତି, ତାହେଲେ ଆପଣ ମୋଠୁ ବ୍ରିଡ଼ର ପାଇଁ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ଦେଇଛି। ମୋର ସବୁ ଭିଡ଼ିଓରେ ମୁଁ ନମ୍ବର ଦେଇଦିଏ। ନୁହେଁ କି ନମ୍ବର ମୁଁ ନ ଦେଇକିରି ଆପଣଙ୍କୁ ଇଏ କରୁଛି। ମୁଁ ପ୍ରାୟ ଭିଡ଼ିଓରେ ମୋର ନମ୍ବର ଡେସ୍କ୍ରିପସନ୍ରେ ଦେଇଦିଏ। ଦେଖନ୍ତୁ, ଇଏ ଗୋଟେ ବ୍ରିଡ଼ର ଅଛି। ଇଏ ସେଲିଂ ପାଇଁ, ଇଏ ହେଉଛି ମାଷ୍ଟର ବ୍ରିଡ଼ର। ଯେତେ ସବୁ ପ୍ରଡ଼କ୍ସନ୍, ଇଏ ସବୁ ପ୍ରଡ଼କ୍ସନ୍ ୟାର। ଦେଖନ୍ତୁ, ଦେଖନ୍ତୁ ଇଏ। ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ ବ୍ରିଡ଼ର ପାଇଁ। ବ୍ରିଡ଼ର ବର୍ତ୍ତମାନ ଆଭେଲେବୁଲ୍ ଅଛି, ମୋ ପାଖରେ ଅଛି, ତିନି ଚାରିଟା ବ୍ରିଡ଼ର ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଫାର୍ମ ହାଉସ୍ରୁ କୌଣସି ବ୍ରିଡ଼ର କିମ୍ବା ଫିମେଲ୍ ଛେଳି ନେଉଛନ୍ତି, ହୁଏତ ଆପଣଙ୍କୁ ଲାଗିପାରେ ଟିକେ କଷ୍ଟ ପଡ଼ିପାରୁଛି ଅଧିକ ଅଧିକ ବୋଲି ଆପଣ ଭାବିପାରନ୍ତି, କିନ୍ତୁ ସେଇଟା କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଆପଣ ବେଷ୍ଟ କ୍ୱାଲିଟିଟେ ପାଇବେ, ଜିନିଷଟା ବହୁତ ବଢ଼ିଆ ପରଫେକ୍ଟ ପାଇବେ। ତେଣୁ ଟିକେ ଅଧିକ ରେଟ୍ ହେଲେ ବି କ୍ୱାଲିଟି ଜିନିଷର ନିହାତି ରେଟ୍ ଅଧିକ ପଡ଼ିବ। ଇଏ ଗୋଟେ ବ୍ରିଡ଼ର, ଦେଖନ୍ତୁ, ଏଇ ପସରା। ଏ ଦେଖନ୍ତୁ, ଆପଣ ଯଦି ବ୍ଲାକ୍ ବେଙ୍ଗଲ ଛେଳି ଚାଲୁନି, ଦେଖନ୍ତୁ, ଇଏ ଗୋଟେ ପ୍ରେଗନାନ୍ସି ଅଛି 4 ମାସ, ସେଇଟା ଗୋଟେ ପ୍ରେଗନାନ୍ସି ଅଛି 4 ମାସ, ସେଇଟା କର୍ଣ୍ଣରରେ ଗୋଟେ ଅଛି, ସେ ବି ପ୍ରେଗନାନ୍ସି ଅଛି। ଟପ୍ କ୍ୱାଲିଟିର ବ୍ଲାକ୍ ବେଙ୍ଗଲ ଛେଳି ଅଛନ୍ତି, ଯେଉଁମାନେ ପ୍ରେଗନାନ୍ସି ଅଛନ୍ତି। ଆପଣ ଚାହିଁଲେ ବି ବ୍ଲାକ୍ ବେଙ୍ଗଲର ନେଇପାରିବେ ଫିମେଲ୍, ଯେଉଁମାନେ proper vaccinated, PPR, FMD, T, HS, BQ ସବୁକିଛି ଏମାନେ ଖାଇସାରିଛନ୍ତି ଆଉ calcium, mineral mixture, A to Z ସବୁ vaccinated, proper vaccinated, proper deworming ହେଇକିରି ଅଛନ୍ତି। ତେଣୁ ମୋ ମତରେ ଆପଣ ଯଦି ପ୍ରଥମେ ଫାର୍ମ କରିବାକୁ ଚାହୁଁଛନ୍ତି, ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ଆପଣ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରିବାଟା ବେଟର୍। ତାପରେ ଆପଣ ଟିକେ ହାଇ କ୍ୱାଲିଟିକି ଯିବେ, ଯେଉଁଟାକି ଗଞ୍ଜାମ ବ୍ରିଡ଼, ସେଇଥିରେ ଆପଣ କରନ୍ତୁ। ସେଟା ବି ଆପଣଙ୍କୁ ବେଟର୍ ରେଜଲ୍ଟ ଦେଇଦେବ। ଯେତେବେଳେ ଆପଣଙ୍କର ଗ୍ରୋଥ୍ 50ରୁ ପ୍ଲସ୍ ହେଇଯାଇଥିବ, ସେତେବେଳେ ଆପଣ ଗଞ୍ଜାମ ବ୍ରିଡ଼ ସାଥିରେ କାମ କରନ୍ତୁ। ଆଉ ଆପଣ ବୋୟର ଚକରରେ କେବେ ପଡ଼ନ୍ତୁନି। ବୋୟର ଚକରରେ ପଡ଼ିବା ସହିତ ମୋର କିଛି ଇଏ ନାହିଁ। ମୁଁ ବି ବୋୟର ସପୋର୍ଟରେ କାହିଁକି ନୁହେଁ ଯେ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେତିକି ରେଟ୍ରେ କିଣିକିରି ଆଣୁଛନ୍ତି ବୋୟରଟାକୁ, ଆପଣ ଯଦି ସେତିକି ରେଟ୍ରେ ପ୍ରଥମେ ବିକ୍ରି କରିପାରିବେ କି? ଆପଣ ସେଇ ଜିନିଷଟା ଚିନ୍ତା କରନ୍ତୁ। କିଣିବାଟା ବହୁତ ଇଜି, କିନ୍ତୁ ବିକିବାଟା ବହୁତ କ୍ରିଟିକାଲ୍। ଆପଣ କେବେ ବି ସେଇ ରେଟ୍ରେ ବିକ୍ରି କରିପାରିବେନି, ମୁଁ କହୁଛି, କାରଣ ଆପଣ ସେଇ ଷ୍ଟେଜ୍କୁ ଆସିନାହାନ୍ତି। ସେଇ ଷ୍ଟେଜ୍କୁ ଯେତେବେଳେ ଆସିବେ, ଆପଣ ବୋୟରରେ କାମ କଲେ ହେବ। ସେଥିପାଇଁ ଆମକୁ ଆପଣଙ୍କୁ ସମୟ ଲାଗିବ। ଆପଣ ପ୍ରଥମରୁ ବୋୟର ସାଥିରେ କେବେ କାମ କରନ୍ତୁନି। ଦେଖନ୍ତୁ, ଇଏ ଗୋଟେ ଯୋଡ଼ା। ଦେଖନ୍ତୁ, ୟାର ସାଇନେଜ୍ ଦେଖନ୍ତୁ, ସ୍କିନ୍ର ସାଇନେଜ୍ ଦେଖନ୍ତୁ, ଠାଣି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଇଏ ଗୋଟେ ଫିମେଲ୍, ଇଏ ଗଞ୍ଜାମ ରେଡ଼ର। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ତାର ଲେନ୍ଥ କେମିତି ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ତେଣୁ କ୍ୱାଲିଟି ଆପଣଙ୍କୁ ଏଠି ବେଷ୍ଟ ମିଳିଯିବ ଆଉ ରେଟ୍ ବି କମ୍ପ୍ରମାଇଜ୍ ଅଛି, ମିନିମମ୍, ମାନେ ଯେଉଁଟାକି ଆପଣ ଅନ୍ୟ ଫାର୍ମ ଅପେକ୍ଷା। ଦେଖନ୍ତୁ, ମଟନ୍ର ରେଟ୍ ଯେହେତୁ ବଢ଼ି ବଢ଼ି ଚାଲୁଛି, ତେଣୁ ସେଇ ଅନୁସାରେ ବି ଦେଖନ୍ତୁ, ଇଏ ଗୋଟେ ଛେଳି। ଆପଣ କହିବେ, ଏ ଛେଳିଟାକୁ ମୁଁ ଆପଣଙ୍କୁ 10,000 କେମିତି ଦେବି? ଗୋଟେ ମଟନ୍ର ପ୍ରାଇସ୍ ଯଦି 800 ଟଙ୍କା ହୁଏ, ଏ ଛେଳି ମିନିମମ୍ 40 କିଲୋ ଆସିବ। 40 କିଲୋ ହେଲେ ୟାର ମଟନ୍ ବାହାରିବ ଏଥିରୁ ମିନିମମ୍ 20 କିଲୋ, 20ରୁ 25 କିଲୋ। 40 କିଲୋ ହେଲେ 60% ଆପଣଙ୍କର ମଟନ୍। ଯଦି 50% ହୁଏ, ତାହେଲେ 20 କିଲୋ ଅତି କମ୍ରେ। ତାହେଲେ ଏଇ ଛେଳିର ଦାମଟା ଆପଣ ସେଇ ଅନୁସାରେ କାଲକୁଲେସନ୍ କରନ୍ତୁ। ଆଉ ଯଦି 40 କିଲୋ ଯଦି 450ରେ ହିସାବ କରାଯାଏ, ତାହେଲେ ଆପଣ ନିଜେ କରନ୍ତୁ, ତାହେଲେ ଆପଣଙ୍କୁ ଏ ଛେଳି 10,000ରେ ମିଳିଯିବ? ମିଳିବନି। 10,000 ଟଙ୍କାର ଛେଳି କ୍ୱାଲିଟି ତାର ଅଲଗା ଆସିବ। ଦେଖନ୍ତୁ, ଇଏ ଗୋଟେ ଗଞ୍ଜାମ ବ୍ରିଡ଼। ଏ ଛୁଆ କ୍ଷୀର ପିଉଛି। ଏ ଛୁଆ ଆପ୍ରୋକ୍ସିମେଟଲି 13 ଦିନ, 13 ଦିନର ଛୁଆ। ଦେଖନ୍ତୁ, କ୍ଷୀର ପିଉଛି। ଦେଖନ୍ତୁ, ସିଏ ଦୁଇଟା ଛୁଆ ବି ଅଛନ୍ତି। ସେ ଗଞ୍ଜାମରେ, ସେ ବି ଛୁଆ ଦୁଇଟା ଦେଇଛି। ତେଣୁ ଆପଣ ପ୍ରଥମେ କ୍ୱାଲିଟି ଉପରେ ଡିପେଣ୍ଡ କରନ୍ତୁ, not quantity. ହେଲା କି? ଆପଣ ଷ୍ଟାର୍ଟ କଲେ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରନ୍ତୁ, କିନ୍ତୁ କ୍ୱାଲିଟି ଦେଖନ୍ତୁ। ରେଟ୍ ଟିକେ ଅଧିକ ପଡ଼ୁଛି ବୋଲି ଆପଣ ଭ୍ୟାକ୍ସିନ୍ ହେଇନଥିବ ଛେଳି ନେଇଯିବେ, ଆପଣଙ୍କର ଫାର୍ମ କ୍ଲୋଜ୍ ହେବାର ପସିବିଲିଟିଟା ବହୁତ ଅଛି। ଆପଣ ଭିଡ଼ିଓଟିକି ପୁରା ଶେଷ ପର୍ଯ୍ୟନ୍ତକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କର ବ୍ରିଡ଼ର କିମ୍ବା ବ୍ଲାକ୍ ବେଙ୍ଗଲର ମଦର ଗୋଟ୍ ଦରକାର ଏଇ ଟାଇପ୍ର, ଦେଖନ୍ତୁ, ଏମାନେ 4 ମାସ ପ୍ରେଗନାନ୍ସି ଅଛି। ସିଏ ଗୋଟେ ପ୍ରେଗନାନ୍ସି, ଏଇ ଟାଇପ୍ର, ଇଏ ଗୋଟେ ପ୍ରେଗନାନ୍ସି ଅଛି ବ୍ଲାକ୍। ଯଦି ଏଇ ଟାଇପ୍ର ଆପଣଙ୍କର ବ୍ଲାକ୍ ବେଙ୍ଗଲ ରିକ୍ୱାୟାର୍ଡ଼ ଅଛି କିମ୍ବା ବ୍ରିଡ଼ର ବି ଦରକାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ନମ୍ବର ଦେଇଦେଉଛି। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କୁ ବ୍ରିଡ଼ର କିମ୍ବା female as much as possible ଚିପ୍ରେ ମିଳିଯାଇପାରେ। ଆପଣ ମୋର ଭିଡ଼ିଓଟାକୁ ସବୁବେଳେ ଦେଖୁଥାନ୍ତୁ, ଫଲୋ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ଅପଲୋଡ଼ କରୁଛି ଭିଡ଼ିଓ, ଆପଣଙ୍କ ପାଖକୁ ପ୍ରଥମେ ଯିବ। ତେଣୁ ମୋର ଯେତେବେଳେ ସେଲିଂ ଟାଇମ୍ ଆସିବ, ସେ ଆପଣ ଜାଣିପାରିବେ। ସେଲିଂ ଟାଇମ୍ କ୍ରସ୍ ସରିଗଲେ ମୁଁ ପ୍ରୋଭାଇଡ଼ କରିପାରିବିନି, କାରଣ ମୋ ପାଖରେ ବି ଷ୍ଟ୍ରେଙ୍ଗଥ୍ ଯଦିଓ 130 ପ୍ଲସ୍ ଅଛି ଷ୍ଟ୍ରେଙ୍ଗଥ୍, କିନ୍ତୁ ସେଇଟା ମୋ ପାଇଁ ଯଥେଷ୍ଟ ନୁହେଁ। କାରଣ ମୁଁ ଲେବର ଦୁଇ ଜଣଙ୍କୁ ନେଇକରି କାମ କରୁଛି। ସେମାନଙ୍କ ପେମେଣ୍ଟ ବି ଦିଆହେଉଛି, ମନ୍ଥଲି ପେମେଣ୍ଟ ଦିଆହେଉଛି। ଆନୁଆଲ୍ ମିନିମମ୍ 2 ଲାଖ ଏବଭ୍ ଖର୍ଚ୍ଚ ବି ହେଉଛି। ତେଣୁ ଆମର ଷ୍ଟ୍ରେଙ୍ଗଥ୍ ନିହାତି ବି ଦରକାର ସେଇ ଅନୁସାରେ। ତେଣୁ ଆପଣଙ୍କର ଯଦି ବ୍ରିଡ଼ର ରିକ୍ୱାୟାର୍ଡ଼ କିମ୍ବା ବ୍ଲାକ୍ ବେଙ୍ଗଲର ମଦର ଗୋଟ୍ ରିକ୍ୱାୟାର୍ଡ଼ ଅଛି, ତାହେଲେ ଆପଣ ମୋ ସାଥିରେ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ୟା ପର ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ ମୋର ଗଞ୍ଜାମ ବ୍ରିଡ଼ର ଫିମେଲ୍ କେବେ ସେଲିଂ ପାଇଁ ପ୍ରିପେୟାର ହେଉଛନ୍ତି। ଏତିକି କହି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।